ମୁଁ ପାଇଛି ମାନେ ଆପଣ ମଧ୍ୟ ସିଭିଲ୍ କନଷ୍ଟେବଲରେ ପାଇପାରିବେ। ତ କ'ଣ କରିଲେ ପାଇବେ ଆଜି ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, କିଛି ପିଲା ଏମିତି ଥିବ ବହୁତ ସାରା ଏକ୍ଜାମ୍ ଦେଲା ପରେ ବି ହେଉନଥିବ, ଆଉ କିଛି ଫ୍ରେସର୍ ମଧ୍ୟ ଥିବ। ମୁଁ କେମିତିରୁ ପାଇଲି ମୋର ସେହି ପ୍ଲାନ୍ଟା ହିଁ ଆପଣଙ୍କୁ କହିବି। ଦେଖ, ଫାଷ୍ଟ କଥା ହେଲା ଟାର୍ଗେଟ୍। ତମେ ମାନେ ଟାର୍ଗେଟ୍ କରିବାର ଅଛି ଯେ ମୋର 2026ରେ ଏନି ହାଉ ସିଭିଲ୍ କନଷ୍ଟେବଲ୍ ହେବାର ଅଛି। ମୁଁ କହୁନି ବାକି ଏକ୍ଜାମ୍ ଦେବ, କିନ୍ତୁ 100% ଫୋକସ୍ ଏହି ଏକ୍ଜାମ୍ରେ କରିବାର ଅଛି ହେଲା। ଥରେ ଯଦି ମାଇଣ୍ଡରେ ସେଟ୍ କରିଦେବ ନା, ଦେନ୍ ତୁମକୁ ଅପରଚ୍ୟୁନିଟି ଦେଖାଯିବ। ତୁମେ ସବୁ ଜାଗାରେ ନିଜ ପାଠପଢ଼ାକୁ ରିଲେଟ୍ସ କରିପାରିବ। ବୁଝି ହେଉଛି ନା। ଦେନ୍ ସେକେଣ୍ଡ କଥା ହେଲା ପ୍ରିପାରେସନ୍। ସିଲାବସ୍ ତ ସାରବାର ଅଛି, କିନ୍ତୁ ଯେନ୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସୁଛି ସେଇ କ୍ୱେଶ୍ଚିନ୍ର ସିଲାବସ୍ ତୁମକୁ ଆଗେ ସାରବାର ଅଛି। ଦେଖ, ଧରାଯାଉ ବିପରୀତ ଶବ୍ଦ ଆଣ୍ଟୋନିମ୍ସ ଆସିଛି, ଦେନ୍ ବିପରୀତ ଶବ୍ଦ ବା ଆଣ୍ଟୋନିମ୍ସର ସିଲାବସ୍ଟା ପ୍ରଥମେ ତୁମକୁ ସାରବାର ଅଛି ହେଲା। ତ ସେହିପରି କରିକି ସବୁ ବିଷୟ ତୁମକୁ ପଢ଼ବାର ଅଛି ହେଲା। ଦେନ୍ ସିଲାବସ୍ ସରିଲା, ତାପରେ କ୍ୱେଶ୍ଚିନ୍ ତୁମେ କ'ଣ କରିବ କି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଯେତେ ପାରୁଛ ପ୍ରାକ୍ଟିସ୍ କରିବ, ଆଉ ସେ ପାଟର୍ନକୁ ହିଁ ଫଲୋ କରିବାର ଅଛି ତୁମକୁ ହେଲା। ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପାର୍ଟ ବାଇ ପାର୍ଟ ଆଣିବି। ତେଣୁକରି ଆପଣମାନଙ୍କୁ ଅନୁରୋଧ ରହିବ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯଦି ଆପଣଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଦରକାର ହେଲା। ଆଉ ଦେଖ, ମକ୍ ଟେଷ୍ଟ ତ ନିହାତି ଦେବା ଆବଶ୍ୟକ। ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବାକୁ ହିଁ ପଡ଼ିବ ହେଲା, ଏହା କହିବାକୁ ପଡ଼ିବନି। ମକ୍ ଟେଷ୍ଟ ନହେଲେ କିଛି ନାହିଁ ହେଲା। ଆଉ କିଛି ମୁଁ ଟିପ୍ସ ଦେବି, ଦେଖ ଧ୍ୟାନ ଦେଇ ଶୁଣ। ଅଳ୍ପ ପଢ଼, କିନ୍ତୁ ଡେଲି ପଢ଼। କନସିଷ୍ଟେନ୍ସି ରଖିପାରିଲ ହେଲେ ହେଲା, ବୁଝିଲ କି ନାହିଁ। ଆଉ ମୋ ହିସାବରେ ସକାଳେ ପଢ଼ିବାଟା ହିଁ ବେଟର୍ ହେଲା। ଯଦି ପାରୁଛ ସକାଳେ ପଢ଼ିବାଟାକୁ ପ୍ରିଫର୍ କର, ସବୁଠୁ ବେଷ୍ଟ ହେବ। ତ ଦେଖ, ଫିଜିକାଲ୍ କଥା ମୁଁ କହୁନି ଏଠି। ଫିଜିକାଲ୍ ବିଷୟରେ ଏଠି ଡିସ୍କସନ୍ କଲେ ଭିଡ଼ିଓଟା ଲମ୍ବା ହେଇଯିବ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଡିଟେଲ୍ କହିଦେବି ଫିଜିକାଲ୍ କେମିତି କ'ଣ ପ୍ରିପାରେସନ୍ କରିବ ହେଲା। ଆପଣ ପ୍ରଥମେ ରିଟିନ୍ଟା କ୍ୱାଲିଫାଇ କରିବାର ଅଛି। ରିଟିନ୍ ହେଲା ପରେ ଫିଜିକାଲ୍ ପାଇଁ ଟାଇମ୍ ଦେବ। 15-20 ଦିନ ଭିତରେ ବି ଫିଜିକାଲ୍ ହେଇଯିବ, କିନ୍ତୁ ଆପଣଙ୍କର ଟିକେ ସକାଳେ ଏକ୍ସରସାଇଜ୍ ଖାଲି କରୁଥିବା କଥା ହେଲା। ତ ବାସ୍ ଏହା ଥିଲା ତୁମମାନଙ୍କ ପାଇଁ ଷ୍ଟ୍ରାଟେଜି ଆଉ ମୋଟିଭେସନ୍। ହଁ, ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଦେନ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରିବେ। ଯଦି କିଛି କହିବାର ଥାଏ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍ ମାନେ, ଟେକ୍ କେୟାର। ଓକେ।